ଏବେ ପାତିଆ କାକା ଆସୁଛି ସିଆଡ଼ୁ ବାହାର ନେଇକି ଆସୁଛି ତାଠୁ ଛଡ଼େଇବା ଦେଖିବ ତାପରେ କି ରିଆକ୍ସନ୍ ତାପରେ ତାର ଏଇ ଦେଖନ୍ତୁ ଏଇଟା କିସ ଗୁଡ଼ା ଆମ ପାତିଆ କାକା ଭାଇରାଲ ହବ ଭାଇରାଲ ନୁହେଁ ଭାଇରାଲ ଏଇଟା କିସ ଗୁଡ଼ା ଏଇଟା କିସ ଗା ଦିଅନ୍ତୁ ଏଇଟା ଦିଅନ୍ତୁ ମୁଁ ଗୋଟେ ଖାଇବି ଦିଅନ୍ତୁ ଛାଡ଼ିବିନି ଏ ପାତିଆ କାକା ଆସ ଏଇ ତ ଏ କ୍ୟାଟା ଯିବ ଏ ଦିଅ ଯିଏ ଯାଅ ନା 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 ଇଆଡ଼େ ଦିଅ ଓ ଭାଇ ଭାରି ମୁଁ ବହୁତ ଏଣ୍ଟରଟେନମେଣ୍ଟ କରୁଛି ସେ ଓ